Hello everyone, good morning, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ସକାଳୁ ଉଠି ଗାଧେଇ ପଡ଼ିକି ପୂଜା କରିବା ପାଇଁ ରେଡ଼ି ହେଇଗଲିଣି, କାହିଁକିନା ଆଜି ଦିଦି ଜଲ୍ଦି ପଳେଇ ଆସିଥିବାରୁ ମୁଁ ଦିଦିକୁ ପୁଅ ପାଖରେ ଛାଡ଼ିକି ମୁଁ ବର୍ତ୍ତମାନ ଗାଧେଇକି ରେଡ଼ି ହେଇସାରିଛି। ବର୍ତ୍ତମାନ ମୁଁ ଠାକୁର ପୂଜା କରୁଛି। ଠାକୁର ପୂଜା କରିସାରିକି ମୁଁ ଆଜି ଟିଫିନ୍ ବନେଇବି। ଟିଫିନ୍ ଖାଇକି ମୋନା ଯିବେ କ୍ଲାସ୍କୁ ଏବଂ ମୋ ହଜବେଣ୍ଡ ବି ଅଫିସ୍ ଯିବେ। ଦେଖନ୍ତୁ, ଏବେ ଦ୍ୱିପହରର ଖାଇବା ବନୁଛି। ଆଜି ଦ୍ୱିପହରେ ଆମର ଖାଇବାରେ ମାଛ ବନିଛି। ରୋହି ମାଛ ଆଳୁ ତରକାରୀ ହେବ। ରୋହି ମାଛ 2 ଦିନର ଥିଲା, ସେଥିପାଇଁ ମୁଁ ତାକୁ ସୋରିଷ ମସଲା ଦେଇକି ଟିକେ ଖଟା କରିବା ପାଇଁ ଭାବିଲି, ଆମ୍ବୁଲ ପକେଇକି। ଏଇଠି ଦେଖନ୍ତୁ, ଆମ ଓମି କେତେ ଖେଳୁଛି ବୁଲି ବୁଲିକି ଦିଦି ସହିତ। ଓମି ସବୁବେଳେ ଏଇ ସାଇଡ଼କୁ ପଳାଉଛି, ୟୁଟିଲିଟି ଏରିଆକୁ। ସେଥିପାଇଁ ଆମେ ଆର ସବୁବେଳେ ଗେଟ୍ଟା ଦେଇଦେଉ। ଆଜି ଗେଟ୍ ଖୋଲା ଥିଲାରୁ ଚାଲାଖି କରୁଛି। ଏଇଠି ଦିଦି ଆମର କଲରା ଆଳୁ କାଟି ସାରିଛି। କଲରା ଆଳୁ ଚିପ୍ସ ବନିବ। ମୋର ଟିକେ ଅଫିସ୍ କାମ ଥିଲା, ତ ଆଜି ଟିକେ ଅଫିସ୍ କାମ କଲି। ଅଫିସ୍ କାମ ସାରି ସାରିଲା ପରେ ରୋଷେଇ ବି ପେଣ୍ଡିଂ ଥିଲା କରିବାର, ତ ସେଥିପାଇଁ ରୋଷେଇ କରିବା ପାଇଁ ଆସିଲି। ଏବଂ ମାଛ ତରକାରୀ ମୋତେ ଆଜି କରିବାର ଥିଲା, କାହିଁକିନା ଦିଦି ସବୁବେଳେ ମନା କରିବ, ନାହିଁ ଦିଦି, ଆଇଁଷ ତ ମୁଁ ବନେଇବି ନାହିଁ, ତମେ ଆଇଁଷ ବନା, ଭଲ ଲାଗୁଛି। ଦିଦି ଆମର ଆକ୍ଚୁଆଲି ରୋଷେଇବାସ ବି କରେ, ବାସନ ବି କରେ, ଝାଡ଼ୁ ପୋଛା ସବୁ କରେ, କିନ୍ତୁ ମଝିରେ ମଝିରେ କିଛି ଆଇଁଷ ଆଇଟମ୍ ହେଲେ ମୁଁ କରେ, କାରଣ ଘରେ ଲୋକମାନଙ୍କୁ ଟିକେ ଆମ ନିଜ ହାତ ରନ୍ଧା ପସନ୍ଦ। ତ ମୁଁ ରୋଷେଇ ବର୍ତ୍ତମାନ ଏଇଠି କରୁଛି। ରୋଷେଇ ସରିଲା ପରେ ଆମେମାନେ ଆଜି ଖାଇସାରିକି ମୁଁ ଟିକେ ରେଷ୍ଟ କରିବି, କାହିଁକିନା ମୁଁ ଆଜି ଜଲ୍ଦି ଉଠିଯାଇଛି ସକାଳୁ ଏବଂ ରୋଷେଇବାସ ଚାଲିଛି। ଦେଖନ୍ତୁ, ଏଇଠି ଆଜି କଲରା ଚିପ୍ସ ବି ରେଡ଼ି ହେଉଛି ବନିବା ପାଇଁ। କଲରା ଆଳୁ ଚିପ୍ସ ବନିବ। ତେଲ ବି ଏଠି ଗରମ ହେଇଗଲାଣି। ତେଲରେ ଆଜି ଚିପ୍ସ ବନୁଛି ଆମର। ଏ ଦେଖନ୍ତୁ, ଆମର ଖାଇବା ବି ମୁଁ ରେଡ଼ି କରୁଛି। ମାଛ ତରକାରୀ ସୋରିଷବାଲା କେତେ ୟମି ଦେଖାଯାଉଛି, ଟେଷ୍ଟି ଲାଗୁଛି। ଏବଂ ଏଇଠି ବର୍ତ୍ତମାନ ମୁଁ ଭାବୁଛି ବର୍ତ୍ତମାନ ଖାଇଦେବି, କାରଣ ଓମି ତ ଯାଇକି ଦିଦି ସହିତ ତଳେ ଖେଳୁଛି ଏବଂ ଆସିକି ମୋନା ଖାଇବେ ବହୁତ ଲେଟ୍ରେ। 6ଟା 7ଟା ହେଇଯାଏ ତାଙ୍କର କ୍ଲାସ୍ରୁ ଆସି ଖାଇଲା ବେଳକୁ। ଦିଦି ବି ଟିକେ ଲେଟ୍ରେ ଖାଇବ। ଏଇଟା ଦେଖନ୍ତୁ, ମୁଁ ଖାଇସାରିଛି, ଦିଦି ଏଇଠି ବସିକି ଖାଉଛି ଆଉ ଏଠି ଓମି ବି ତା ପାଖରେ ବସିକି ତାର ଚିପ୍ସ ସବୁ ଖାଇଦେଉଛି। ଓମି ମୋ ପାଖକୁ ଆସିଗଲା। ये मेरा बच्चा ଓମି, मेरा छोटा बच्चा। ଓମି କେଠି ଖେଳୁଛି। ଆଜି ରାତିରେ ଆମର କିଛି ଘରେ ଖାଇବା ବନି ନଥିଲା, କାହିଁକିନା ଆଜି ମୋ ହଜବେଣ୍ଡଙ୍କର ପାର୍ଟି ଥିଲା ଆଣ୍ଡ ମୋନା ଆଜି ଲେଟ୍ରେ ଖାଇଥିଲେ। ସେଥିପାଇଁ ଆଜି କିଛି ଡିନର୍ ବନି ନଥିଲା, ତ ଆମେ ବାହାରକୁ ଖାଇବା ପାଇଁ ଯାଇଥିଲୁ। ମୁଁ ତ କିଛି ଖାଇଲିନି। ଏଇଠି ମୋନା ଖାଇଲେ ଚିକେନ୍ ତନ୍ଦୁରୀ ଏବଂ ଓମି ବସିକି ଏଇଠି ତା ବଟଲରେ ଖେଳୁଛି। ଚାଲନ୍ତୁ, bye bye, good night. Subscribe କରିବାକୁ ଭୁଲିବେନି। ଏମିତି ଭଲ ପାଉଥିବେ। ଟେକ୍।